ଓମ୍ ସାଇରାମ ଏଭ୍ରିୱାନ୍। ଯଦି ଆପଣମାନେ ବି ବନେଇବାକୁ ଚାହୁଁଛନ୍ତି ଏମିତି ସୁସ୍ୱାଦିଆ ଓ ହେଲ୍ଦି କରି, ସେ ପୁଣି ବିନା ପିଆଜ ରସୁଣରେ, ତାହେଲେ ଆଜିର ଆମର ଏଇ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। Hello everyone, welcome to my channel Rashmi's Kitchen। ଆଉ ଆଜି ଆମେ ପ୍ରସ୍ତୁତ କରୁଛୁ ସୋଲା ଡାଲି ମସଲା ରାନ୍ଧିବାର ବିଧି। ସୋଲା ଡାଲି ମସଲା ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା, ଦୁଇ ଖଣ୍ଡ ଡାଲଚିନି, ଦୁଇ ଖଣ୍ଡ ଇଲାଇଚି ଆଉ କିଛି ଗୋଲମରିଚ। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ବର୍ତ୍ତମାନ କଢ଼େଇଟି ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ 2ରୁ 3 ଚାମଚ ତେଲ ନେଇଯିବା। ସୋରିଷ ତେଲରେ ରାନ୍ଧିଲେ ଭଲ ହେବ। ବର୍ତ୍ତମାନ ତେଲ ଆମର ତାତିଗଲାଣି। ଏଥିରେ ଭଲ ଭାବେ ବାମ୍ଫ ବି ଆସିଲାଣି। ହାତ ବୁଲେଇ ଦେଖିବା। ହଁ, ତାତି ଉଠିଲାଣି। ଏଥିରେ ଦୁଇଟି ଟିକେ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ଆମର କ'ଣ ନା ତରକାରୀରେ ଭଲ କଲର୍ ଆସିବ। ଚିନି ଗରମ ହେଲା ପରେ କିଛି ସମୟ ଚିନିକୁ ଟିକେ ଗରମ ହେବାକୁ ଦେବା। ଚିନି ଲାଲ ହେଇଗଲା ପରେ ଏଥିରେ ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି ପକାଇକି ଭଲ ଭାବେ ଗୋଳେଇବା। ତେଲରେ ଯେମିତି ଡାଲଚିନି ଆଉ ତେଜପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ଦୁଇଟି ଇଲାଇଚି ଆଉ ଗୋଟେ ଶୁଖିଲା ଲଙ୍କା ଆଉ ତିନିରୁ ଚାରୋଟି ଗୋଲମରିଚ ପକାଇକି ଭଲକି ୟାକୁ ଗୋଳେଇ ଦେବା। ଏସବୁ ମସଲା ଭଲକି ତାତିଗଲା ପରେ ଏଥିରେ ଅଳ୍ପ କିଛି ଜିରା, ଗୋଟା ଜିରା ପକାଇବା, କାରଣ ଯେହେତୁ ଆମେ ୟାକୁ ସାଧା ବନାଉଛନ୍ତି ବିନା ପିଆଜ ରସୁଣରେ। ଏଥିରେ ଅଦା, ଛେଚି ରଖିଥିବା ଅଦାକୁ ଆମେ ପକାଇବା। ଅଦାକୁ ଗୋଳେଇବା 2ରୁ 3 ମିନିଟ୍ ଯାଏ। ବେଶୀ ସମୟ ଅଦାକୁ ଗୋଳେଇବେନି, କାରଣ ବେଶୀ ସମୟ ଗୋଳେଇଲେ, ଏକୁ ଭାଜିଲେ ତା'ର ପିତା କରିଦେବ ତରକାରୀଟାକୁ। ଏବେ ଏକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇଲା ପରେ ପୁଣି ସେଥିରେ କିଛି କାଟି ରଖିଥିବା କଞ୍ଚା ଲଙ୍କା, ଦୁଇରୁ ତିନିଟା କଞ୍ଚା ଲଙ୍କା ମୁଁ କାଟି ରଖିଥିଲି, ତାକୁ ପକାଇଦେବା। ପକାଇ ଭଲକି ଗୋଳେଇବା। ଏଥିରେ ଗୋଟେ ଡେମ୍ଫ ଭେରସୁଙ୍ଗା ପତ୍ର ପକାଇଦେବା ଆଉ ଭେରସୁଙ୍ଗା ପତ୍ରକୁ କିଛି ସମୟ ଭାଜିଦେବା, କାରଣ କଞ୍ଚା ଭେରସୁଙ୍ଗା ପତ୍ରଟା ଆମର ଅଛି। ସେ ଟିକେ ସମୟ ଭାଜି ହେଲେ ଭଲ ଫ୍ଲେଭର୍ ଦେବ, ଆମ ତରକାରୀରେ ଗୋଟେ ବାସ୍ନା ଆସିବ ଭେରସୁଙ୍ଗା ପତ୍ରର। କିଛି ସମୟ ପରେ ଭେରସୁଙ୍ଗା ପତ୍ର ହେଲା ପରେ ୟା ଦେହରେ ଗୋଟିଏରୁ ଦୁଇଟି ଟମାଟୋ କାଟି ରଖିଛି, ତାକୁ ପକାଇଦେବା। ପକାଇକି ୟାକୁ ଭଲ ଭାବେ ଗୋଳେଇ ନେବା। ଭଲ କି ଟସ୍ କରି ଗୋଳେଇ ନେବା, କାରଣ ମସଲାଟା ତଳେ ଲାଗିଗଲେ ମସଲାର ସ୍ୱାଦ ଖରାପ ହେଇଯିବ ତରକାରୀର। ଆଉ ଇଏ ଯେହେତୁ ସାଧା ତରକାରୀ। ବର୍ତ୍ତମାନ ହେଇଗଲାଣି ଟମାଟୋଟା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇକି କିଛି ସମୟ ଗୋଳେଇ ନେବା ଭଲ ଭାବେ ମସଲାକୁ। ମସଲାକୁ ଗୋଳେଇ ନେବା ପରେ ଲୁଣଟା ଯେମିତି ମିଶିଯିବ ଟମାଟୋ, ଆମର ଲୁଣ ପକାଇଲା ପରେ ଟମାଟୋଟା ବି ନରମ ହେଇଯିବ। ଏବେ ଏଥିରେ ଟିକେ ପାଣି ଦେବା। ପାଣି ଦେଇ ଏକୁ ଭଲ ଭାବେ ଗୋଳେଇ ଦେବା। ମସଲାଟା ଟିକେ ମିଶିଯିବ। କିଛି ସମୟ ଆମେ ୟାକୁ ଛାଡ଼ିଦେବା, ଯେମିତି ଭଲ ଭାବେ ମସଲାଟା ସବୁ ମିଶିଯିବ। 1ରୁ 2 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଦେଖିନେବା, ତରକାରୀ ଆମର ମସଲା ହେଇଯାଇଛି ଭଲ ଭାବେ। ମସଲାରୁ ଗୋଟେ ବାସ୍ନା ବି ଆସିଲାଣି। ଆଉ ମସଲାକୁ ଟିକେ ଭଲ ଭାବେ ଗୋଳେଇ ନେବା। କିଛି ସମୟ ତାକୁ ଭଲ ଭାବେ ଗୋଳେଇ ନେଇ ଦେଖିବା, ମସଲା ଆମର ହେଇଗଲାଣି ପୁରା। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ କାଶ୍ମୀରୀ ଚିଲି 1 ଚାମଚ ପକାଇ ଭଲ ଭାବେ ୟାକୁ ସବୁ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା, ଯେହେତୁ ମସଲା ନହେଲେ ଲାଗିଯିବ। ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ୟାକୁ ଗୋଳେଇ ମିଶାଇଦେବା ମସଲାକୁ। ମସଲା ମିଶିଗଲେ ଏହାର ଗୋଟେ ବାସ୍ନା ଆସିବ। ଯେତେବେଳେ ବାସ୍ନା ଆସିବ ଆମେ ମେଥି ପତ୍ରକୁ ଟିକେ ଦଳିକି ପକାଇଦେବା। ହାଫ୍ ଚାମଚ ମେଥି ପତ୍ର ପକାଇଦେବା। ମେଥି ପତ୍ର ପକାଇବା ଦ୍ୱାରା ତରକାରୀର ଗୋଟେ ଫ୍ଲେଭର୍ ଆସେ, ଭଲ ବାସ୍ନା ବି ଆସିବ, ସାଧା ତରକାରୀ ଯେହେତୁ। ଏବେ ଏଇ ମସଲାକୁ କିଛି ସମୟ ଭଲ ଭାବେ ଗୋଳେଇ ନେବା। ମସଲା ସିଝିଲା ପର୍ଯ୍ୟନ୍ତ ୟାକୁ ବର୍ତ୍ତମାନ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଆପଣଙ୍କୁ ଆଗରୁ ଏଇଭଳି କିଛି ସୋଲା ଡାଲି ଆଉ ଆଳୁ ସିଝେଇ ରଖିବାର ଅଛି, ଯେମିତିକି ମୁଁ ବର୍ତ୍ତମାନ ରଖିଛି ଅଳ୍ପ କିଛି ସୋଲା ଡାଲି ଆଉ ଗୋଟେ ଆଳୁ। ସିଝେଇ ରଖିଥିବା ସୋଲା ଡାଲି ଆଳୁକୁ ବର୍ତ୍ତମାନ ମସଲାରେ ଢାଳିଦେବା। ମସଲାରେ ଢାଳିଲା ପରେ ୟାକୁ କିଛି ସମୟ ଗୋଳେଇବା। ଦେଖନ୍ତୁ ମସଲାଟାର ଆମର ପୁରା ଟେକ୍ସଚର୍ ଆସିଗଲାଣି। କେମିତି ମସଲାଟା ପୁରା ଆମର କଲରଫୁଲ୍ ହେଇଯାଇଛି, ଲାଲ ଲାଲ ଦେଖାଯାଉଛି। ଏଥର ଆମର ଏଇ ତରକାରୀଟା ହେଇ ଆସିଲାଣି। ଏଥର ଆମେ ଏଥିରେ ଟିକେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଗରମ ମସଲା ପକାଇଲେ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିବ। ଏବେ ୟାକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମ ତରକାରୀରେ ବଢ଼ିଆ ବାସ୍ନା ବି ଆସୁଛି। ଆଉ ୟାକୁ ଟିକେ ଗୋଳେଇ ଦେବା ଭଲ ଭାବେ। ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ୟାର ଦେଖନ୍ତୁ ଟେକ୍ସଚରଟା କେଡ଼େ ସୁନ୍ଦର ଆସିଛି, କଲର୍ଟା ବି ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ମସଲା ସୋଲା ଡାଲି ତରକାରୀ। ଚାଲନ୍ତୁ ଏଥର ଆମେ ୟାକୁ ସର୍ଭ କରିନେବା। ଏଥିରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ମୋର ମସଲା ସୋଲା ଡାଲି ତରକାରୀ। ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ୟାକୁ ଲାଇକ୍ କରିବେ ଆଉ ୟାକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିବେ। ଆପଣ ୟାକୁ ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଓମ୍ ସାଇରାମ।